ହଉଛି ରୁଦ୍ରବାବୁ ପ୍ରଦୀପ ମହାରଥୀଙ୍କ ବର୍ତ୍ତମାନରେ ଅନେକ ଦଶନ୍ଧି ପରେ ନିର୍ବାଚନ ହେଉଛି। ଯେଉଁ ନେତା ଲଗାତାର ପିପିଲିରୁ ନିର୍ବାଚନ ଜିତି ଆସୁଥିଲେ ତାଙ୍କ ବର୍ତ୍ତମାନରେ କ'ଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି? ଚ୍ୟାଲେଞ୍ଜ ରହିବ ଯେ ମୋର ପ୍ରଥମ ରହିବ ଯେ ମୁଁ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ସୁବିଧା ଅସୁବିଧା ବୁଝିବି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କେଉଁ କାମଗୁଡ଼ା ଏବେ ବାପାଙ୍କ ଦେହାନ୍ତ ପରେ ବହୁତ କାମ ଅଧାରୁ ବନ୍ଦ ହୋଇକି ରହିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ 68 କ୍ରୋର ପ୍ରୋଜେକ୍ଟ ଆପ୍ରୁଭାଲ୍ ହୋଇଛି ସିଏ ବି କାମ ଏବେ ବନ୍ଦ ରହିକି ରହିଯାଇଛି। ତ ମୋର ପ୍ରଥମ ପ୍ରାୟୋରିଟି ରହିବ ସେହି କାମକୁ କମ୍ପ୍ଲିଟ୍ କରିବା, ତାପରେ ହେଲ୍ଥ ସେକ୍ଟର, ରାସ୍ତା ଘାଟ, ସ୍କୁଲ ଏବଂ ବ୍ରିଜ, ଇରିଗେସନ୍, ଡ୍ରିଙ୍କିଂ ୱାଟର, ଏଗୁଡ଼ା ମୋର ସବୁ ଟପ୍ ପ୍ରାୟୋରିଟି ରହିବ ନିଶ୍ଚିତ ଭାବରେ। ବିପୁଳ ଜନସମର୍ଥନ ରହିଛି, ଏଇଟା ହେଉଛି ପ୍ରଦୀପ ମହାରଥୀଙ୍କର ଗୋଟେ ଦୁର୍ଗ କହିଲେ ଅତ୍ୟୁକ୍ତି ହେବନି। 7-7 ଥର ସେଠୁ ବିଧାୟକ ହୋଇଥିଲେ ଏବଂ ଇଏ ଗୋଟେ ବିଜୁ ଜନତା ଦଳର ଟ୍ରାଡିସନାଲ ଭୋଟ ବେସ୍। 1985 ମସିହାରେ ଯେତେବେଳେ ସମଗ୍ର ଭାରତବର୍ଷରେ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ପରେ ସବୁ ଜାଗାରେ ଜାତୀୟ ଦଳର ପ୍ରଭାବ ଥିଲା, ସେଠି ସେତେବେଳେ ମଧ୍ୟ ଏଇଟା ଜନତା ପାର୍ଟିର ଏଇଟା ଗୋଟେ ଦୁର୍ଗ ଥିଲା। ସେଥିପାଇଁକି ଆମେମାନେ ଦୃଢ଼ ନିଶ୍ଚିତ ଏବଂ ଏଠି ସମସ୍ତେ ନିଜେ ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ତି, ଦୃଢ଼ ନିଶ୍ଚିତ ଯେ ଗୋଟେ ବିପୁଳ ଭୋଟରେ ଆମେ ଜୟଯୁକ୍ତ ହେବାକୁ ଯାଉଛୁ ଏବଂ ଲୋକ ମନ ସ୍ଥିର କରିସାରିଲେଣି। ଏବଂ ବିଶେଷ କରିକି ଆପଣ ଦେଖୁଥିବେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି ଯୁବକମାନଙ୍କୁ, ମହିଳାମାନଙ୍କୁ, ଚାଷୀଙ୍କୁ, ତାହାର ପ୍ରତିଫଳନ ମଧ୍ୟ ହେବାକୁ ଯାଉଛି ଏବଂ ଲୋକମାନେ ମନ ସ୍ଥିର କରିସାରିଲେଣି। ଆଉ 2 କୋଟି ଚାକିରି କଥା କୁହନ୍ତୁ କି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଇଚାଲିଛି ଏବଂ କୃଷକମାନେ ଯେଉଁଭଳି ଭାବରେ ଆଜି ଅସୁବିଧାରେ ଅଛନ୍ତି, ଏସବୁର ପ୍ରତିଫଳନ ହେବ ଆଗାମୀ 17 ତାରିଖ ଦିନ। ଏବଂ ଆପଣ ଜାଣିଥିବେ ଦିବଂଗତ ନେତା ପ୍ରଭାତ ପୁରୁଷ ବିଜୁ ବାବୁଙ୍କର ମଧ୍ୟ ସେଦିନ ଶ୍ରାଦ୍ଧ ଦିବସ ଏବଂ ପ୍ରଦୀପ ମହାରଥୀ 2 ଜଣଙ୍କୁ ଲୋକମାନେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇବେ ସେଦିନ ବିପୁଳ ସଂଖ୍ୟାରେ ଭୋଟ ଦେଇକିନା 17 ତାରିଖ ଦିନ। ବିଶେଷ ଭାବେ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଶୁଣନ୍ତୁ, ଦେଖନ୍ତୁ ଆମର ତ ଡେଭଲପମେଣ୍ଟାଲ ପ୍ଲାନ୍ ଆପଣ ଦେଖିଥିବେ ଯେଉଁ ବିଭିନ୍ନ ସ୍କିମ୍ ହେଇଛି ମହିଳାମାନଙ୍କ ଠାରୁ ଆରମ୍ଭ କରିକି ମାନେ ସବୁ ବର୍ଗର ସବୁ କ୍ଷେତ୍ରର ସବୁ ଲୋକମାନଙ୍କ ପାଇଁକି ଆଜି ବାପା ଭୂମିକାରେ ହେଉ, ପୁଅ ଭୂମିକାରେ ହେଉ, ଯାହା କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭୂମିକା ନିଭେଇଛନ୍ତି ଏବଂ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁକି ବିଜୁ ଜନତା ଦଳ ପାଇଁକି ଅକୁଣ୍ଠ ସମର୍ଥନ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପପୁଲାରିଟି ରହିଛି ଏବଂ ଆମର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଥ ରହିଛି ଏବଂ ଡେଭଲପମେଣ୍ଟାଲ ପ୍ଲାନ୍କୁ ନେଇକି ଆମେ ଯାଉଛୁ ନିର୍ବାଚନ।